हाय हेलो नमस्कार जय जगन्नाथ सांग मैंने आज गोटे नुआ भिडियो मैं आसलु बालगा एवं देखा पनीपरिया किसी देखा आछ मार्केट को जावा आसतु हम भाई सेपटे शाग कि व्यस्त अच्छी अदा रसुण शाग दुईटा पकईदेव दी बिड़ा केते कहूँ जे 10 बिड़ा छोट बिड़ा हाँ ठीक अच्छे शाग बिड़ा किना एक्चुअली किलो फ्रेश था 1.5 किलो 100 टका आम नहीं जा 1.5 किलो डांगरा काटुन टे हाँ मुझे खली गोटे रंबार आसता बुढ़ी माउसी आम छता टेक बस लेंबू पिछुँच किसी लेंबू नहीं जावा बाथरूम यूज करने आम चप्पल नहीं जावा हरकमाल जिनस जे आम मूल्य 50 टंका आसतु सांग मैंने घर पर शॉपिंग करदे स्नैक्स बिस्किट मिक्सचर और केक ये सब जिनस किसी नवा पड़ो कहीं घर पर ये 8:30 बजगला टाइम आसतु आम जा चिलियाकोड़ माछ मार्केट किसी माछ शॉपिंग कर घर को जावा फ्रेंड्स मार्केट माछ मार्केट रे भिड़ चलती सांग मैंने फाइनाली चुंगुड़ी किणवा को आसलु टाइगर चुंगुड़ी पंद्रह पाउंड पूरा 16 आसो गणती करदे जो रोजन हेनी जो रोजन हम गणती मैं भी चुंगुड़ी टी नवा शॉपिंग करवा टाइगर साइज गला बड़ साइज टी तार रेट अच्छी टाइगर चुंगुड़ी टाइगर टा अच्छी 900 टंका किलो आम भी 2 किलो नवा 2 किलो नहीं जीवा हाँ पानी बाहर बरफ रखला ना पानी बहुत टे नहीं सुखिला नहीं ना टाइगर चुंगुड़ी ठीक अच्छे मूल्य मात्र 900 टंका साइज ठीक अच्छी ठीक ठाक अच्छी गाड़ी सियाड़े अच्छी आगरे 700 किले 700
କିଲେ 700 ଗ୍ରାମ ହବ ଟୋଟାଲି ମାଲ। ଛୋଟ ଛୋଟ କିଛି ନାହିଁ। ସବୁ ଦିଅ ବଡ଼ ଆଜ୍ଞା କ'ଣ ପକେଇବେ? ବ୍ୟାଗ ଥିଲା ସେ ତଳେ ଢାଳିବା। ନେଇଯାଉନାହାନ୍ତି ଆଜ୍ଞା ଆଉ 100 200 ରଖିବା କି? ନହେଲେ ବାଗଦାର ମୂଲ୍ୟ ଅଛି ସେ କହୁଥିଲେ 800 ଟଙ୍କା କହୁଥିଲେ କିନ୍ତୁ ତାକୁ କହିଛି 750 ଦେବେ ଆମକୁ। ଆଉ ଆରଟା ଟାଇଗରଟା ଆଣିଥିଲୁ ସେ 900 ଟଙ୍କା ନେଲେ, 1000 ଟଙ୍କା କହୁଥିଲେ 900 ଟଙ୍କା ନେଲେ। ଆମେ ଟିକେ ନେଇଯିବା, କିଲେ 400 ହେଲା, ଆମେ ଦେଖିବା ଆଉ 750 ଯିବ ଆଉ ଦେଖେଇଛି ଆମେ ଆଉ କିଲୋ 400 ହେଉଛି। ତମ ମଉସା କମେଇବ କହିଲ 750 750 ଆମେ ଏବେ ବାଗଦାକୁ ଓଳେଇକି ନେଇଯିବା, ଯେହେତୁ ଆମେ ରୋଷେଇ କରିବା ଘରେ। ବାଗଦାକୁ ଓଳେଇକି ନେଇଯିବା। ଆର ମୂଲ୍ୟ ପଡ଼ିଲା ଆମର ବାଗଦାଟା ପଡ଼ିଲା 750 ଆଉ ଟାଇଗରଟା ପଡ଼ିଲା 900 ଟଙ୍କା। ଓଳେଇବା ପାଇଁ ଚୁଙ୍ଗୁଡ଼ି କିଲୋକୁ 10 ଟଙ୍କା ଲେଖା ନେଉଛନ୍ତି। ଆମେ 3 କିଲୋ ଆଣିଛୁ ଚୁଙ୍ଗୁଡ଼ି, ଆମେ 30 ଟଙ୍କା ଦେବା ଆଉ ଓଳେଇକି ଡ୍ରେସିଂ କରିକି ଫୁଲ୍ ନେବା। ଆମର ଏବେ ଚୁଙ୍ଗୁଡ଼ି ପ୍ୟାକିଂ ହେଇ ଅଛି, ଘରକୁ ଗଲେ ଆମେ ଖାଇବା। ଆଉ କିଛି ପନିପରିବା କିଛି ସପିଂ ବାକି ରହିଯାଇଥିଲା, ସେଥିପାଇଁ ଆମେ ପୁଣି ଆଉଥରେ ମାଛ ମାର୍କେଟରୁ ପରିବା ମାର୍କେଟକୁ ଆସିଥିଲୁ। ଆଉ କିଛି ପରିବା ନେଇକି ଆମେ ଘରକୁ ଯିବୁ। ଭାଇ ଆମର କିଣୁଛନ୍ତି। ବାବା ଆମର ଫୋନ୍ କରିକି କହିଥିଲେ ଯେ ମୂଳା ଧରିକି ଆସିବା ପାଇଁ, ସେଥିପାଇଁ ଆମେ ଟିକେ ମାର୍କେଟକୁ ଆସିଲୁ ମୂଳା ପାଇଁ। ଆମେ ନେଇକି ଯାଉଛୁ। ସାଙ୍ଗମାନେ ଆମେ ଏବେ ଦହି ନେଇକି ଯାଉଛୁ। ଆଜି ଆମେ ଏବେ କିଛି ଗ୍ରୀନ୍ ପରିବା ବି କିଣି ଦେଇଛୁ, ଏବେ ଆମେ ଯିବା। ହାଏ ସାଙ୍ଗମାନେ, ଆକ୍ଚୁଆଲି ଆମର ସପିଂ ଶେଷ ହେଇଗଲାଣି ପନିପରିବା। ଆମେ ଚୁଙ୍ଗୁଡ଼ି ଆଣିଛୁ ଘରୁ, ଏବେ ଆମେ ଘରକୁ ଯିବା। ସାଙ୍ଗରେ ଭାଇ ଅଛନ୍ତି। ବାଲୁଆରୁ ଗାଁକୁ ଏବେ ଯାଉଛୁ। ଆକ୍ଚୁଆଲି ମୁଁ ଏବେ ଘରେ ପହଞ୍ଚିକି ଆମର ଏବେ ରୋଷେଇ ଚାଲିଲାଣି। ବାଗଦାଟାକୁ ଆମର ଫ୍ରାଏ ଚାଲିଛି, ଆଉ ତା ସହିତ ସେପଟେ ଆମର ଗ୍ରେଭି ପାଇଁ କାର୍ଯ୍ୟକ୍ରମ କରୁଛନ୍ତି ଭାଉଜ। ଆଉ ମୁଁ ଟିକେ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଟାଇଗରର କେମିତି ସାଇଜ୍ଟା ଦେଖିପାରୁଥିବେ। ମୁଁ ଜଷ୍ଟ ଟିକେ ଖଡ଼ିଦେଲି। ଫୁଲ୍ ଭିଡ଼ିଓଟା ଆକ୍ଚୁଆଲି କରିପାରିଲି ସାଙ୍ଗମାନେ, ଟିକେ କାମ ଥିଲା ତ ଯାଇଥିଲି ହେରି, ସେଥିପାଇଁ। ଆଉ ଚାଲ ଏବେ ଆମେ ଖାଇବା। ଆମେ ଭାତର ସହିତ ଗ୍ରେଭିଟାକୁ ମିକ୍ସ କରିକି ଖାଇବା। ୱାହ, ଟେଷ୍ଟ ବଢ଼ିଆ ଥିଲା। ଚୁଙ୍ଗୁଡ଼ିର ସାଇଜ୍ ଦେଖିପାରୁଥିବେ। ରୋଷେଇଟା ବି ଭଲ ହେଇଥିଲା, ଭାଉଜ ଭଲ ରୋଷେଇ କରିଥିଲେ, ବାଗଦାକୁ ଫ୍ରାଏ କରିଥିଲେ। ଦେଖିପାରୁଥିବେ ସାଙ୍ଗମାନେ, ଚୁଙ୍ଗୁଡ଼ି ଟାଇଗରଟା ସାଇଜ୍ର ମସ୍ତ ଥିଲା, ଟେଷ୍ଟ ବି ମସ୍ତ ଅଛି। ଆଜିର ପ୍ରୋଗ୍ରାମକୁ ଆମେ ଏତିକିରେ ରଖୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆମ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆମ ଚ୍ୟାନେଲ୍ ସହିତ ଯଦି ଯୋଡ଼ି ହେଇନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।